ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଦିନିକିଆ ବାତିଲ। ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରୁଥିଲେ ସୂର୍ଯ୍ୟ କୁମାର। ବର୍ଷା ଯୋଗୁଁ ବନ୍ଦ ହେଲା ଛକା ଚୌକାର ଝଡ଼। ନ୍ୟୁଜିଲାଣ୍ଡର ସିଡନ୍ ପାର୍କ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ କିୱି କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ମୈଦାନକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ଶିଖର ଧାବନ ଓ ଶୁଭମାନ ଗିଲ୍। ଆଉ ସେପଟେ ବୋଲିଂ ଷ୍ଟାର୍ଟ କରିବାକୁ ପ୍ରସ୍ତୁତ ହେଲେ ଟିମ୍ ସାଉଦି। ପ୍ରଥମ ଓଭରରେ ବେଶ୍ ମାପିଚୁପି ବ୍ୟାଟିଂ କରିଥିଲେ ଉଭୟ ଓପନର। ଏମିତିରେ ପାଞ୍ଚ ଓଭର କଟିଯାଇଥିଲା। ଶିଖର ଓ ଗିଲ୍ ଜଗି ରଖି ଖେଳୁଥିଲେ, ଗୋଟିଏ ହେଲେ ବାଉଣ୍ଡ୍ରି ମାରିନଥିଲେ ଧାୱନ। ହେଲେ ଷଷ୍ଠ ଓଭରରେ ମାର୍ଟ ହେନରିଙ୍କ ପ୍ରଥମ ବଲ୍ରେ ଏକ ସଟ୍ ମାରିବାକୁ ଯାଇ ଲକି ଫର୍ଗୁସନ୍ଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ଶିଖର ଧାୱନ। ଦଶ ବଲ୍ ଖେଳି ମାତ୍ର ତିନି ରନ୍ କରି ପାଭିଲିୟନ୍ ଫେରିଥିଲେ କ୍ୟାପ୍ଟେନ୍ ଶିଖର ଧାୱନ। ଏହାପରେ ଫାଷ୍ଟ ଡାଉନ୍ ଭାବରେ ମୈଦାନକୁ ଓହ୍ଲାଇଥିଲେ ମିଷ୍ଟର 360 ସୂର୍ଯ୍ୟ କୁମାର ଯାଦବ। ଆଉ ଆସୁ ଆସୁ ସୂର୍ଯ୍ୟ ତାଙ୍କର ପ୍ରକୋପ ଦେଖାଇଥିଲେ କ୍ୟୁଇ ବୋଲରଙ୍କ ଉପରେ। ଆରମ୍ଭ ହୋଇଥିଲା ଛକା ଚୌକା ମାଡ଼। ପୁରା T20 ଷ୍ଟାଇଲରେ ବ୍ୟାଟିଂ ଆରମ୍ଭ କରିଥିଲେ ମିଷ୍ଟର ସ୍କାଏ। ସୂର୍ଯ୍ୟଙ୍କ ମାଡ଼ ଦେଖି ଫର୍ଗୁସନ୍, ବ୍ରେସୱେଲ୍ ଓ ସାଣ୍ଟନର୍ ଲାଇନ୍ ଲେନ୍ଥ ଭୁଲିଗଲେ। ସବୁ ବୋଲରଙ୍କୁ ଛକା ଚୌକା ମାରି ଛାନିଆ କରିଦେଲେ ମିଷ୍ଟର 360। ଧାୱନ ଆଉଟ୍ ହେଲା ବେଳକୁ ସ୍କୋର 23 ହୋଇଥିଲା ତା ପୁଣି 31 ବଲ୍ରେ। ହେଲେ ଗିଲ୍ ଓ ସୂର୍ଯ୍ୟ ତାପରେ ଆରମ୍ଭ କରିଥିଲେ ବିସ୍ଫୋରଣ। 12.5 ଓଭର ବେଳକୁ ସ୍କୋର ବୋର୍ଡ 99 ଛୁଇଁଲାଣି। 42 ବଲ୍ରେ ଗୋଟିଏ ଛକା ଆଉ 4 ଚୌକା ମାରି ଗିଲ୍ କରିଥିଲେ 45 ରନ୍। ଆଉ ସୂର୍ଯ୍ୟ ମାତ୍ର 25 ବଲ୍ରେ 3 ଆକାଶ ଛୁଆଁ ଛକା ସହିତ 2 ଚୌକା ମାରି କରିଥାନ୍ତି 34 ରନ୍। ସୂର୍ଯ୍ୟଙ୍କ ବ୍ୟାଟ୍ରୁ ସତେ ଯେମିତି ଅଗ୍ନି ବର୍ଷା ହେଉଥାଏ, କିୱି ବୋଲରଙ୍କ ଶତଚେଷ୍ଟା ପରେ ବି ଥମୁନଥାଏ ସୂର୍ଯ୍ୟଙ୍କ ଝଡ଼। ବରଂ ଏହି ଝଡ଼ ମାଡ଼ି ମାଡ଼ି ଆସୁଥାଏ। ହେଲେ ଯେଉଁ କାମ ବୋଲରମାନେ କରିପାରିଲେନି ତାହା କରି ଦେଖାଇଦେଲା ବର୍ଷା। ମାନେ ବର୍ଷା ପାଇଁ ଅଧାରୁ ବନ୍ଦ ହୋଇଗଲା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଟକିଗଲେ ସୂର୍ଯ୍ୟ କୁମାର, ଥମିଗଲା ଛକା ଚୌକାର ଝଡ଼, ଆଉ ଅବେଳାରେ ନିରବିଗଲା ସୂର୍ଯ୍ୟଙ୍କ ଅଗ୍ନିବର୍ଷୀ ବ୍ୟାଟ୍। ନହେଲେ ସୂର୍ଯ୍ୟ କୁମାର ଯେଉଁଭଳି ଭାବରେ ବ୍ୟାଟିଂ ଆରମ୍ଭ କରିଥିଲେ ସ୍କୋର କେଉଁଠି ପହଞ୍ଚିଥାନ୍ତା ତାହା କଳନା କରିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।